ଅଙ୍ଗନବାଡ଼ି କେନ୍ଦ୍ରର ଦୟନୀୟ ଚିତ୍ର। କେଉଁଠି ଭଡ଼ା ଘରେ ଚାଲିଛି ତ ଆଉ କେଉଁଠି ଭଙ୍ଗା ଛପର ତଳେ ଶିକ୍ଷା ପାଇଁ ହନ୍ତସନ୍ତ ଶୈଶବ। ନିଜର ଘର ନାହିଁ, ଅବ୍ୟବସ୍ଥାରେ ଚାଲିଛି। ଅସୁବିଧା ଭୋଗୁଛନ୍ତି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକର ପୁନସିଆ ଜାମଦାପାଳ ଏବଂ ବାଙ୍ଗିରିପୋଷି ଗାଁର ଅଙ୍ଗନବାଡ଼ି କେନ୍ଦ୍ର। ଏପରିକି ପିଲାଙ୍କ ପାଇଁ ରୋଷେଇ କରିବାର ସୁବିଧା ନଥିବାରୁ ଛୋଟ ଛୋଟ ପିଲାଙ୍କୁ ଉପଯୁକ୍ତ ପୁଷ୍ଟିକର ଖାଦ୍ୟ ଯୋଗାଇବା ଅସମ୍ଭବ ହେଉଛି। କିଛି ସ୍ଥାନରେ ବିଜୁଳି କି ପାନୀୟ ଜଳର ବି ନାହିଁ ବ୍ୟବସ୍ଥା। ଅସୁବିଧା ସାର୍ ବହୁତ ହେଲା, ଆମ ସେଣ୍ଟର ନାହିଁ, ରୋଷେଇ ଘର ନାହିଁ, ଆଉ ଛୁଆ ପଡ଼ି ବହୁତ ଅସୁବିଧା ହେଉଛି। ଆଉ ତାଙ୍କର ଏଇ ଯେଉଁ ପୂଜା ଫୁଜା ହେଲେ ଆମେ ଅଲଗା ଘରକୁ ଯାଇ ଆମେ ସମସ୍ୟା ତ ବହୁତ, ଲାଇନ୍ ଫାଇନ୍ ବି ନାହିଁ ସାର୍, ପାଣି ଫାଣି ବି ନାହିଁ, ଆଉ ରୋଷେଇ ଘର ଅଙ୍ଗନବାଡ଼ି ବି ନାହିଁ। ଅଭିଯୋଗ ହଁ କୁହା ହେଇଥିଲା ଆମର ପଞ୍ଚାୟତରେ, ଏଇ ଯେଉଁ ଆମ ଘର ନାହିଁ ଆଉ ପାଣି ନାହିଁ ଲାଇନ୍ ନାହିଁ କୁହା ହେଇଥିଲା ପଞ୍ଚାୟତରେ ବି। ଆମକୁ ସେଣ୍ଟର ଦେଉନ, ଆଉ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ ଆମେ, ରୋଷେଇ ଘର ବି ନାହିଁ ଆମର 20 ଜଣ। ସେଠି ଆଜ୍ଞା ଏ ଭାଙ୍ଗି ଭାଙ୍ଗି ଯାଇଛି ତ ହେଲା, ଆଉ ସାପ ମାନେ 2 ଥର ପଶିଲେ, ଆଉ ବହୁତ ସେ ତଳପଟେ ଟିକେ ନଟାଫଟା ବେଶୀ ହେଲାଣି, ଆଉ ସାପ ଗୁଡ଼ା ବଡ଼ ବଡ଼ ସାପ ଗୁଡ଼ା ସେଠି ପଶୁଛନ୍ତି, ସେଥିପାଇଁ ଆମେ ଏଠି ଉଠି ଆସିଲୁ। ସମସ୍ୟା ତ ଆମର ଏଠି ତ ମୁଁ ଏକା ଅଛି, ଆଉ ଆମର ସେମିତି ଦିଦି ନାହାନ୍ତି। ତାପରେ ଆମର ଯେଉଁ ଦିଦି ଅଛନ୍ତି ସେଇଟା ସେଇ ମହୁଲ ବରେଇର, ସେମାନେ ଚାର୍ଜରେ ଅଛନ୍ତି। ବାଙ୍ଗିରିପୋଷି ବ୍ଲକ ଅଧୀନରେ ମୋଟ 223 ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ସେଥିମଧ୍ୟରୁ 161 ନିଜର ଘର ରହିଥିବା ବେଳେ 29 କମ୍ୟୁନିଟି ସେଣ୍ଟରରେ, 12 ନିକଟସ୍ଥ ବିଦ୍ୟାଳୟ ବିଲ୍ଡିଂରେ ଓ 21 ଅସ୍ଥାୟୀ ଭାବେ ଭଡ଼ା ଘରେ ଚାଲିଛି। ବ୍ଲକ ଅଧିକାରୀଙ୍କଠୁ ସ୍ଥାନୀୟ ବିଧାୟକ ଓ ଗଣଶିକ୍ଷା ମନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲେ ସୁଦ୍ଧା କୌଣସି ନିର୍ଦ୍ଦିଷ୍ଟ ଫଳ ମିଳିନାହିଁ। ସାର୍ ଆମ ଘରଟା ହେଉଛି ଭଡ଼ା ଘର ଚାଲିଛି, ଅଙ୍ଗନବାଡ଼ି ନାହିଁ, ତେଣୁକରି ଏମିତି ଅସୁବିଧା ଯୋଗୁଁ ଛୁଆମାନେ ବି ବସିବା ପାଇଁ ଜାଗା ଉଣ୍ଟୁନି, ଆଉ ଭଡ଼ା ଘର ଚାଲିଛି। ପଢ଼ିବାରେ ମାନେ ଜାଗା ତ ନାହିଁ ସାର୍, ସେମିତି କିଛି ନାହିଁ, ପଢ଼ାରେ ବି ସେମିତି ସେମାନେ ଆସୁଛନ୍ତି ବସି ବୁସାକୁ ଯାଉଛନ୍ତି, ଆମ ତ ପଢ଼ା ସେମିତି କିଛି ନାହିଁ, ଚିତ୍ର ବିଚିତ୍ର ସଂଖ୍ୟା ଗଣନା ଏମିତି ଆମର ହଁ ଅଫିସରେ ଆମେ କହିଛୁ ଘର ନାହିଁ, ଆଉ ଭଡ଼ା ଘର କେତେ ଦିନ ଆମେ ପଢ଼େଇବୁ, ଘରଟା କଲେ ଆମେ ଭଲରେ ରହିବୁ। ସରକାରକୁ ଆମେ ଯେତେ ଶୀଘ୍ର ଘରଟା ହେଇପାରିବ ସେତେ ଶୀଘ୍ର ଆମେ ଖୁସିରେ ରହିବୁ। ରାଜ୍ୟ ସରକାରଙ୍କ ଅବହେଳା ଯୋଗୁଁ ବିପଦ ସଂକୁଳ ପରିବେଶରେ ଗଢ଼ା ହେଉଛି ଦେଶର ଭବିଷ୍ୟତ। ମୟୂରଭଞ୍ଜ ବାଙ୍ଗିରିପୋଷିରୁ ସତ୍ୟଜିତ କାଳିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।